ଅଧ୍ୟାପକ ଗୌରହରି ମହାନ୍ତିଙ୍କର କବିତା ମକରନ୍ଦ। ହସ ଆସେ ହୃଦରୁ, ରୂପ ପାଏ ମୁଖରୁ, ଲମ୍ବିଥାଏ ଆଦରୁ, ନାଚୁଥାଏ ତୁଣ୍ଡରୁ ତୁଣ୍ଡକୁ, ମିଠା ଲାଗେ ଚିହ୍ନା ଅଚିହ୍ନାଙ୍କୁ, ଶାନ୍ତି ଦିଏ ଆହ୍ଲାଦିତ ରୁଗ୍ଣ ନୈଶ୍ଵରକୁ। ଏମିତି ହସ ଧରା ଦିଏ, ବାସୁଥାଏ, ପଲକରେ ନାଚୁଥାଏ, ଅମାନିଆ ମନକୁ ବୁଲେଇ ବି ନିଏ, ଗୀତ ଗାଏ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଶୁଣୁଥାଏ ଆକାଶ ପାତାଳ, ଭାଷାରୁ ଭାରତ, ଭୂମାରୁ ମାଆର ପଣତ। ହସ ସପନ ଦେଖାଏ, ପୀରତି ଚଖାଏ, ପଦାଙ୍କ ଶିଖାଏ। କୁଞ୍ଜ ବନରେ ଆଖି ହସେ, କାନ କଥା କହେ, ସଙ୍ଗୀତ ସ୍ୱରରୁ ରାଗିଣୀ ବହେ। ଆଜି ହସର ସଉକ ଅଭ୍ୟାସରେ ବହିଯାଉ, ଅଭ୍ୟର୍ଥନା ଦେଉଥାଉ ପ୍ରାଣୀରୁ ପ୍ରାଣୀକୁ, ସକାଳୁ ସଞ୍ଜକୁ, ଅଶାନ୍ତିରୁ ଶାନ୍ତିକୁ, ଆସକ୍ତରୁ ଅନାସକ୍ତକୁ। ହସ ଅମୂଲ ତାର ମୂଲ, ଧନରେ ନୁହଁଇ ତଉଲ, ତା ଭାବ ଅନନ୍ତ ଅସୀମ, ସରଳ ଶୀତଳ, ନାହିଁ ତା ପାଇଁ ବେଳକାଳ। ସେ ତ ବିସ୍ତୃତି ସାଗରର ସୁନୀଳ ଉତ୍ତଳ ଜଳ। ଏମିତି ଥରୁଥରୁ ଢେଉରେ ହସଉଥାଉ, ହସଉଥାଉ ରହି ରହି ଚିରକାଳ ଚିରକାଳ। ହସରେ ହସ ମିଶେ, ମନ ମିଶାଏ, ଦୁଃଖକୁ ସୁଖରେ ଭସାଏ, ଦାନ୍ତରେ କାନ୍ତରେ, ଆଖିରେ ସାକ୍ଷୀରେ, ଓଠରେ ବୋକରେ ଶୋଷିନିଏ ସମସ୍ତ ଯାତନା, ଲୁଚାଇ ଦିଏ ସମସ୍ତ ବେଦନା, ପୋତିଦିଏ ସମସ୍ତ ଭାବନା। ହସ ଭବର ଆନନ୍ଦ, ବିଚିତ୍ର ସମ୍ପଦ, ମିଳୁଥାଏ ମକରନ୍ଦ ମକରନ୍ଦ, ନିର୍ବାଣର ଆନନ୍ଦ ଆନନ୍ଦ।